ନମସ୍କାର ଦର୍ଶକ ବନ୍ଧୁ, ଉଡ଼ନେ ଉଡ଼େ ସେୟାରରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ମା ଠାକୁରାଣୀ ମାନସୀକୁ ଘରୁ ଧୋକା ମାରି ବାହାର କରିଦେବେ। ହଁ ଦର୍ଶକ ବନ୍ଧୁ, ତେବେ ଜ୍ୟୋତି ମାନସୀର ମିଛ ସମସ୍ତଙ୍କୁ ସାମ୍ନାକୁ ଆଣିଲା ପରେ ଜ୍ୟୋତି କହୁଛନ୍ତି ମା ଠାକୁରାଣୀକୁ, ଅପା ସବୁ ମିଛ କହିଥିଲା, ସାନ ବାବୁ ସହିତ ତାର ବାହାଘର ହେଇନଥିଲା। ଏବେ ତମେ ସବୁ ସତ ଜାଣିଲା ପରେ ଏବେ ତ ତମେ ମତେ ବିଶ୍ୱାସ କଲ ନା ମା ଠାକୁରାଣୀ? ତାପରେ ମା ଠାକୁରାଣୀ କହୁଛନ୍ତି, ହଁ ଜ୍ୟୋତି, ମୁଁ ଏବେ ଜାଣିଲି ଯେ ଏ ମାନସୀ ଆମ ସହିତ ଖେଳ ଖେଳୁଥିଲା। ମାନସୀ, ତୁ ଆମ ପରିବାର ସହିତ ଏମିତି କାହିଁକି କଲୁ? ମାନସୀ, ମୁଁ ତତେ ଜମାରୁ ବି ଛାଡିବିନି। ତାପରେ ଜେଜେମା ମାନସୀକୁ ବନ୍ଧୁକରେ ମାରିବାକୁ ଚେଷ୍ଟା କରୁଥିବା ବେଳେ ଜ୍ୟୋତି ଅଟକେଇ ଦଉଛନ୍ତି ଆଉ କହୁଛନ୍ତି, ନାଇଁ ଜେଜେମା, ତମେ ସେମିତି କରନି, ଜେଜେମା ତମେ ସେମିତି କରନି। ତାପରେ ମାନସୀ କହୁଛନ୍ତି, ମା ଠାକୁରାଣୀ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, ମୁଁ ଆଉ ସେମିତି କେବେ ବି କରିବିନି। ମା ଠାକୁରାଣୀ, ମୁଁ ସାନ ବାବୁକୁ ପାଇବା ପାଇଁ ପାଗଲି ହେଇଯାଇଥିଲି। ଏବେ ତ ପବନ ବାବୁ ଆସିଗଲେଣି ନା, ଏବେ ମୁଁ ତାଙ୍କ ସହିତ ରହିଯିବି ମା ଠାକୁରାଣୀ। ତାପରେ ପବନ କହୁଛନ୍ତି, ମାନସୀ ତମେ କଣ ପାଗଲି ଯାଇଛ ନା କଣ? ମୁଁ ତମକୁ ଜମାରୁ ବି ରଖିବିନି, ଏ ଘରୁ ବାହାରି ଯାହା, ତମେ ବାହାରି ଯାହା ମାନସୀ। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ପବନ କଣ ମାନସୀକୁ ଧୋକା ମାରି ବାହାର କରିଦେବା କଥା କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲିଖନ୍ତୁ।